ସନ୍ଧ୍ୟାରେ ଘରେ ବସି ବସି ବୋର୍ ଲାଗିଲା। ଭାବିଲୁ କ'ଣ କରିବୁ, ତ ଘର ପାଖରେ ମିନା ବଜାର ପଡ଼ିଥିଲା, ଭାବିଲୁ ଟିକେ ବୁଲିକି ଆସିବୁ। ମୁଁ ପହଞ୍ଚିଗଲି ଏବେ ମିନା ବଜାରରେ। ଏଠି ବହୁତ ଖାଇବା ପିଇବା ଷ୍ଟଲ୍ ପଡ଼ିଥିଲା, ଯେମିତି ଲଙ୍କା ଚପ୍, ମଥୁରା କେକ୍, ତା ଛଡ଼ା ଘର ଜିନିଷ ମଧ୍ୟ କିଛି କିଛି ପଡ଼ିଥିଲା, ଆଉ ତାପରେ ଘର ସଜେଇବା ଜିନିଷ ପଡ଼ିଥିଲା। ମୁଁ ଏଇଥିରୁ ବି ନେଇକି ଆସିଛି, ଦେଖିବା କ'ଣ କ'ଣ ଭଲ ଲାଗୁଛି ଜିନିଷ। ତ ମୁଁ ଆଜି ନେଇକି ଯିବି, କିଛି ଆଗରୁ ବି ବହୁତ ଜିନିଷ ନେଇଯାଇଛି। ଗୋଟେ ପିଲା ରାଗିକିରି ଅଛି, ମୁହଁ ଶୁଖେଇକିରି ଦୋଳିରେ ବସିବ ବୋଲି। ମୋତେ ତ ଭଲ ଲାଗେନି, ଫିର ବି ବସିବି। ଦୋଳିରେ ବସିକି ବହୁତ ଡର ଲାଗିଲା, ସେଥିପାଇଁ ଶୀଘ୍ର ଓହ୍ଲେଇ ପଡ଼ିଥିଲି। ଶୁଣବୁ, ଭଲ ଅଛି ତ? ଏଠି ଗୋଟେ କ୍ଷୀରରେ ତିଆରି ପୁଡିଂ ଥିଲା, ତାକୁ ମୁଁ ଖାଇଥିଲି, ବହୁତ ହି ଟେଷ୍ଟି ଥିଲା। ଏତେ ସବୁ ସନ୍ଗ୍ଲାସ୍ ଭିତରୁ ଫାଇନାଲି ଏଇ ସନ୍ଗ୍ଲାସ୍ଟା କିଣିକି ଆଣିଲି, ବହୁତ ଭେରାଇଟିର ଥିଲା। ତାପରେ ଯାଇଥିଲି ଆଚାର ଆଉ ପାମ୍ପଡ଼ କିଣିବାକୁ, ବହୁତ ଭେରାଇଟିର ଆଚାର ଥିଲା। ଆଚାର ନେଇକି ଆସିଥିଲି, ପାମ୍ପଡ଼ ନେଇକି ଆସିଥିଲି। ଇଏ ରସୁଣ, ଇଏ ଟମାଟୋ, ହଁ ଏଇଟା ତ ଭଲ ଲାଗୁଛି ଚାଖିଛି। ତାପରେ ଆସିଥିଲୁ ଚୁରନ୍ ଦୋକାନ, ସେଠି ମଧ୍ୟ ବହୁତ ଭେରାଇଟିର ଚଟପଟି ଚୁରନ୍ ଥିଲା, ସେଥିରୁ ମଧ୍ୟ ବାଛିକି ଟେଷ୍ଟ କରିକି ନେଇକି ଆସିଥିଲି। ବର୍ଷା ପାଇଁ ଦୋକାନ ବି ଧୀରେ ଧୀରେ ସବୁ ବନ୍ଦ କରିଦେଲେଣି, ସେମିତିରେ ବି ରାତି 10 ବାଜିଗଲାଣି। ବହୁତ ଜୋରରେ ଭୋକ ଲାଗିଥିଲା, ସେଥିପାଇଁ ଭାବିଲୁ କିଛି ଖାଇବୁ, ତ ରେଷ୍ଟୁରାଣ୍ଟରେ ଯାଇକି ଆମେ ପହଞ୍ଚିଲୁ। ଦେଖିବା କ'ଣ ଏଠି ଖାଇବୁ ଆମେ।
ଶାଢ଼ୀଟା ରେଷ୍ଟୁରାଣ୍ଟରେ ମିନା ବଜାର ଥିଲା।